ଦୁର୍ଘଟଣାରେ ଚାଲିଗଲା ଗୋଟିଏ ଗୋଡ଼। ବେଶ କିଛି ମାସ ପାଇଁ ଅଟକି ଯାଇଥିଲା ସନିଆ ଗୋଟାଙ୍କ ସାଧାରଣ ଜୀବନ। ହେଲେ ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକର କିଛି ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ବଳରେ ସନିଆ ଏବେ ନିଜେ ଚଲାବୁଲା କରିବା ସହିତ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କର ପ୍ରତିପୋଷଣ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ମାଝିଗୁଡ଼ା ଗାଁର ସନିଆ ଗୋଟା ଜଣେ ସାଧାରଣ ଚାଷୀ। ତାଙ୍କରି ଉପରେ ନିର୍ଭର କରି ଚଳୁଛନ୍ତି ପରିବାରର ପାଞ୍ଚ ପ୍ରାଣୀ। ଏକ ଦୁର୍ଘଟଣାର ଶିକାର ହେବାରୁ ତାଙ୍କର ଗୋଟିଏ ଗୋଡ଼ କଟି ଯାଇଥିଲା, ତେଣୁ ସେତେବେଳେ ଖୁବ୍ ଭାଙ୍ଗି ପଡ଼ିଥିଲେ ସେ। ନିଜେ କେମିତି ବଞ୍ଚିବେ ଓ ପରିବାରକୁ କେମିତି ବଞ୍ଚାଇବେ ସେହି ଚିନ୍ତାରେ ଘାରି ହେଉଥିଲେ। ଜୀବନର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସହାୟ ହୋଇଥିଲେ କୋରାପୁଟ ଜିଲ୍ଲାର ସହକାରୀ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ ଓ କିଛି ସାମାଜିକ କର୍ମୀ। ସନିଆଙ୍କୁ ମିଳିଲା କୃତ୍ରିମ ଗୋଡ଼, ତାପରଠାରୁ ଆଉ ପଛକୁ ଅନାଇ ନାହାନ୍ତି କି ଅଟକି ଯାଇନାହାନ୍ତି ସନିଆ। ଶ୍ରୀଯୁକ୍ତ ଆଲୋକ ଅନୁଗୁଳିଆ ସାର୍ ନିଜେ ଦୁଇ ଦିନ ଧରି ସେଠି କାଗଜପତ୍ର କଲେ, ତାପରେ ସେଠି ରହିକରି କାଗଜପତ୍ର କରି ତାପରେ ପଇସାପତ୍ର ବି ସାହାଯ୍ୟ କଲେ। ସେ ଗୋଡ଼ ଲଗାଇକରି ଆସିଲାରୁ ମୁଁ ଚାଷ କରୁଛି, ମୋ ପିଲା ମାଇକିନାକୁ କୁଟୁମ୍ବକୁ ପୋଷୁଛି। ଯେମିତି ଅବସ୍ଥା ହେଇକରି ଆସିଲା ମେଡ଼ିକାଲ ରହିଲା, ମୁଁ ବାରିଗାଲି ଏବେ ଗୋଡ଼ ପକାଇ ଦେଲା ଯେ ଏବେ ଚାଷବାସ ଖଣ୍ଡେ ବୁଲାଚାଲା ଖଣ୍ଡେ ରହିଲାନି। କୋରାପୁଟ ଜିଲ୍ଲାର ସହକାରୀ ଜିଲ୍ଲାପାଳ ସନିଆଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ ତାଙ୍କ ପାଇଁ କୃତ୍ରିମ ଗୋଡ଼ ବି ଯୋଗାଇ ଦେଇଛନ୍ତି। ଏବେ ମାଝିଗୁଡ଼ାର ସନିଆ ନିଜେ ଚାଷବାସ କରିବା ସହ ନିଜ ଉତ୍ପାଦିତ ଫସଲ ସ୍ଥାନୀୟ ବଜାରରେ ବି ବିକ୍ରି କରିବାକୁ ଯାଇପାରୁଛନ୍ତି। ଦୁଃଖେ କଷ୍ଟେ ହେଉ ପଛେ, କିନ୍ତୁ ସନିଆ ଏବେ ସ୍ୱାବଲମ୍ବୀ। ସ୍ୱେଚ୍ଛାସେବୀ ଆନନ୍ଦ ଚାର୍କି ବି ସନିଆଙ୍କ ଅସମୟରେ ତାଙ୍କ ମନୋବଳ ବଢ଼ାଇବାକୁ ସମସ୍ତ ଉଦ୍ୟମ କରିଥିଲେ। ମୁଁ ଏବଂ ମୋର ସାନ ଭାଇ ମିଶି ସନିଆ ଗୁଣ୍ଠାଙ୍କୁ ଅଲଟପୁରକୁ ନେଇଥିଲୁ ଏବଂ ସେଠାରେ ତାଙ୍କର କୃତ୍ରିମ ଗୋଡ଼ ରୋପଣ ହୋଇଥିଲା। ଆଜି ସନିଆ ଗୁଣ୍ଠା ନିଜର କାମ, ନିଜର ଜୀବିକା ସ୍ୱାଭିମାନ ସହିତ କରିପାରୁଛନ୍ତି, ଚାଷ କାମ ବି କରିପାରୁଛନ୍ତି। ଏହା ଦେଖି ବହୁତ ଖୁସି ଲାଗୁଛି। ଆଜି ଖୁସି ଲାଗୁଛି ସେ ତାର ପରିବାର ଯେଉଁ ଭରଣ ପୋଷଣ ପାଇଁ ବୋଲି ଆମର ମୁଖ୍ୟ ମାଧ୍ୟମ ଯେଉଁଟା ଚାଷ, ତାକୁ ଆଜି ସେ କରିପାରୁଛି, ତାର ପରିବାର ପୋଷଣ କରିପାରୁଛି। ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ଆଗରେ ସବୁକିଛି ସମ୍ଭବ, ତାହାର ସ୍ପଷ୍ଟ ଉଦାହରଣ ପାଲଟିଛନ୍ତି ଏହି ମାଝିଗୁଡ଼ାର ସନିଆ। ତେବେ ଏହାକୁ ସରକାରୀ ମାନ୍ୟତା ଏବଂ ସରକାରୀ ସୁବିଧା ଯୋଗାଇ ଦେଲେ ଏହାର ନିଶ୍ଚିତ ଭାବେ କିଛି ଭାବେ ଉନ୍ନତି ହେବ ଏବଂ ପରିବାରର ଭରଣ ପୋଷଣ ହେବ। ମାଝିଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।